ପାଇଲଟ ହେବାର ଇଚ୍ଛା ଥିଲା, ହେଲେ ତାହା ସମ୍ଭବ ହେଲା ନାହିଁ କିଛି କାରଣ ଦୃଷ୍ଟିରୁ। ଏଥିରେ ହାରି ଯାଇନଥିଲେ ସେ। ସ୍ୱପ୍ନକୁ ଏଭଳି ଅଧୁରା ଭାବେ ଛାଡ଼ିବାକୁ ସେ ମାନସିକ ଭାବେ ପ୍ରସ୍ତୁତ ନଥିଲେ, ତେଣୁ ଆରମ୍ଭ କରିଦେଇଥିଲେ ପାଇଲଟ ହେବାର ଅଭିଯାନ। ଏଭଳି ଅଭିଯାନ ଆରମ୍ଭ କରିଥିଲେ ବିହାରର ଛପ୍ରା ଜିଲ୍ଲାର ଜଣେ ଯୁବକ। ହେଲିକପ୍ଟର ଚଳାଇବାର ସ୍ୱପ୍ନ ରଖିଥିବା ଯୁବକ ଜଣକ ଅର୍ଥ ଅଭାବରୁ ସିନା ପାଇଲଟ ହୋଇପାରିଲେ ନାହିଁ, ହେଲେ ଶେଷରେ ନିଜ ସ୍ୱପ୍ନ ପୂରଣ କରିବାକୁ କାର୍କୁ ହେଲିକପ୍ଟରରେ ପରିଣତ କରିଛନ୍ତି, ଆଉ ପାଇଲଟ ହେବାର ନିଜ ସ୍ୱପ୍ନକୁ ବି ପୂରା କରିଛନ୍ତି। ସ୍ୱପ୍ନ ଏକ ବଡ଼ ଜିନିଷ। ଏହି ସ୍ୱପ୍ନକୁ ପୂରଣ କରିବାକୁ ଲୋକମାନେ କ'ଣ କ'ଣ କରିପାରନ୍ତି? ସଡ଼କ ଉପରେ ଚାଲୁଥିବା ଏହି ହେଲିକପ୍ଟର କାର୍ ଏହାର ଏକ ବଡ଼ ଉଦାହରଣ। ଦେଖନ୍ତୁ ଏହି କାର୍କୁ, ଏହା ହେଲିକପ୍ଟର ପରି ଦେଖାଯାଉଛି। ହେଲିକପ୍ଟର ଭଳି ଏଥିରେ ବି ପଙ୍ଖା ଲାଗିଛି, ମାତ୍ର ଏହା ଉଡ଼ୁନାହିଁ, ଖାଲି ସଡ଼କ ଉପରେ ଦୌଡ଼ୁଛି। ରାତିରେ ଯେତେବେଳେ ଏହି କାର୍ରେ ଲାଇଟ୍ ଜଳି ଉଠେ, ସେତେବେଳେ ତାକୁ ଦେଖିବାକୁ ସଡ଼କ ଉପରେ ଲୋକମାନଙ୍କର ଗହଳି ଲାଗିଥାଏ। ଆସନ୍ତୁ ଦେଖିବା ଏଭଳି କାର୍ ହେଲିକପ୍ଟର ବନାଇବା ପଛରେ କ'ଣ ରହିଛି ରହସ୍ୟ। ବିହାରର ଛାପ୍ରା ଜିଲ୍ଲାରେ ରହୁଥିବା 24 ବର୍ଷୀୟ ଯୁବକ ମିଥିଲେଶ ପ୍ରସାଦ, ଯାହାଙ୍କର ସ୍ୱପ୍ନ ଥିଲା ଜୀବନରେ ଜଣେ ପାଇଲଟ ହେବେ, ହେଲେ ଆର୍ଥିକ ଦୁରାବସ୍ଥା ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା। ଯୁକ୍ତ 2 ପାସ୍ କରିଥିବା ମିଥିଲେଶ ପେଶାରେ ଜଣେ ପାଇପ୍ ମିସ୍ତ୍ରୀ। ସେ ତାଙ୍କ ଭାଇଙ୍କ ସହାୟତାରେ ଏକ ନାନୋ କାର୍କୁ ହେଲିକପ୍ଟର ଭଳି ସଜାଇଛନ୍ତି ଏବଂ ଏହାକୁ ସଡ଼କରେ ଚଲାଇ ନିଜର ପାଇଲଟ ହେବାର ସ୍ୱପ୍ନକୁ ବି ପୂରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।